ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନ୍କୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ। ଅଧ କିଲୋ ଚିକେନକୁ ହଳଦୀ ପକେଇକି ଆକୁ ମୁଁ ଅଧ ଘଣ୍ଟା ପାଇଁ ମ୍ୟାରିନେଟ୍ କରିକି ରଖିଦେଇଛି। ଏଠି ମୁଁ କଟା ଟମାଟୋ, ପିଆଜ, ଧନିଆ ପତ୍ର, ତେଜପତ୍ର, ଲଙ୍କା ଗୁଣ୍ଡ, ଲୁଣ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଚିକେନ ମସଲା, ଅଦା ରସୁଣ ପେଷ୍ଟ, କାଶ୍ମୀରି ଲଙ୍କା ଗୁଣ୍ଡ, କାଜୁକୁ ପାଣିରେ ପକେଇକି ରଖିଦେଇଛି। ଆଳୁକୁ ମୁଁ ଆଗରୁ ଭାଜିକି ରଖିଦେଇଥିଲି। ଏବେ ମୁଁ ଗୋଟେ କରେଇକୁ ଭଲ ଭାବରେ ଗରମ କରି ଏଥିରେ ଆଗରୁ ମୁଁ 4 ସ୍ପୁନ୍ ତେଲକୁ ଦେଇଦେଇଥିଲି। ଏବେ ଏଥିରେ ଆମେ ପିଆଜକୁ ପକେଇ ନେଇଛେ। ପିଆଜକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆକୁ ଭଲ ଭାବରେ ଭାଜି ନେବା। ପିଆଜଟି ଆମର ଭାଜି ହେଇ ଆସିଲାଣି। ଏବେ ଆମେ ଏଥିରେ ଅଦା ରସୁଣ ପେଷ୍ଟକୁ ଦେଇନେବା। ଆକୁ ଆମେ 3 ରୁ 4 ମିନିଟ୍ ମିଡିୟମ୍ ଆଞ୍ଚରେ ଏମିତି ହିଁ ଫୁଟିବା ପାଇଁ ଛାଡ଼ି ନେବା ବା ଆକୁ ଆମେ ଭଲ ଭାବରେ ଟିକେ କଷି ନେବା। ଏବେ ମସଲାରୁ ଆମର ତେଲ ଛାଡ଼ି ଆସିଲାଣି। ଏଥିରେ ଆମେ କଟା ଟମାଟୋକୁ ଦେଇ ନେଇଛେ। ସ୍ୱାଦ ଅନୁସାରେ ଲୁଣକୁ ମଧ୍ୟ ଦେଇନେବା। ଏସବୁକୁ ଆମେ ଭଲ ଭାବରେ ମିଶେଇ ନେବା। ଆହୁରି 2 ରୁ 3 ମିନିଟ୍ ପର୍ଯ୍ୟନ୍ତ ଆକୁ ଆମେ ଏମିତି ଭାଜି ନେବା ଯୋଉଟା ବନ୍ଧିକି ଟମାଟୋଟି ଆମର ନ ସିଝିଛି। ଟମାଟୋ ଏବେ ଆମର ସିଝି ଆସିଲାଣି। ଏଥିରେ ମୁଁ ତେଜପତ୍ରକୁ ଦେଇ ନେଇଛି। ତେଜପତ୍ରଟି ଚିକେନ ମସଲା ବା ଚିକେନରେ ପକେଇବା ଦ୍ୱାରା ଆର ଟେଷ୍ଟଟି ବହୁତ ହି ବଢ଼ିଆ ଆସିଥାଏ। ଏଥିରେ ମୁଁ ଅଳ୍ପ କିଛି ପାଣିକୁ ଦେଇ ଦେଇଛି, ନହେଲେ ମସଲାଟି ଆମର ଲାଗିଯିବ। ଏବେ ଆମେ ଏଥିରେ ଲଙ୍କା ଗୁଣ୍ଡକୁ ଦେଇଦେଇଛେ। କାଶ୍ମୀରି ଲଙ୍କା ଗୁଣ୍ଡକୁ ମଧ୍ୟ ପକେଇ ନେଇଛେ। ଏବେ ଏସବୁକୁ ଆମେ ମିଶେଇ ନେବା। ଏଇ ପ୍ରୋସେସରେ ଏମିତି କରିବା ଦ୍ୱାରା ଆମ ମସଲାର କଲର୍ଟି ବହୁତ ହି ବଢ଼ିଆ ଆସିଥାଏ, ଆପଣମାନେ ଦେଖିପାରୁଥିବେ। ଏଥିରେ ମୁଁ ଜିରା ଗୁଣ୍ଡ, ଧନିଆ ଗୁଣ୍ଡକୁ ଦେଇଦେଇଛି। ଏବେ ଏଥିରେ ମୁଁ ଆଉ ଟିକେ ପାଣିକୁ ମଧ୍ୟ ଦେଇଦେଇଛି। ମସଲାଟି ଯେମିତି ଆମର ଭଲ ଭାବରେ କଷି ହେଇଯିବ ସେଥିପାଇଁ। ଏବେ ମୁଁ ଏଥିରେ ଚିକେନ ମସଲାକୁ ବି ପକେଇ ନେଲି। ଦେଖନ୍ତୁ ମସଲାର ତେଲଟି ଆମର ଛାଡ଼ି ଆସିଲାଣି। ଏବେ ମୁଁ ଏଥିରେ ଚିକେନକୁ ଦେଇଦେଲି। ଏବେ ଗ୍ୟାସର ଆଞ୍ଚକୁ ଆମେ ମିଡିୟମରେ ରଖିବା। ଚିକେନରେ ଭଲ ଭାବରେ ଆମେ ମସଲାକୁ ଗୋଳେଇ ନେବା, ଯେମିତିକି ସବୁ ଚିକେନରେ ଭଲ ଭାବରେ ମସଲା ଗୁଡ଼ିକ ମିଶିଯିବ। ଏଠି ଆମେ ଆଉ ଲୁଣକୁ ଦବାନି, କାରଣ ଆମେ ଟମାଟୋ ପରେ ପରେ ଲୁଣକୁ ଦେଇ ଦେଇଥିଲେ ଯେତିକି ଆମର ଚିକେନ ପାଇଁକା
लुण आवश्यक आम से टाइम लुण को भी देते एवं आपको आम घोड़े नवा दस मिनिट पर्यंत मीडियम आंच में आपको आम खोलिक देखी नवा आरे कलर टी बहुत ही बढ़िया आसी चिकेन टी आम अध परिमाण रे सीझी आसला एथरे एवं आम आलू को मध्य देने आलू टी आगु पकई नी कारण आलू को आगु भाजिकी रखी थी यदि एका सांगे मुझे चिकेन सहित पकई था तो आलू टी आम मिसीजी तेणुक चिकेन टी अध सीझापर मुझे आलू को पकईली एवं इस सब को आम भल भाव मिसई नवा एवं आपको आम घोड़े नवा मीडियम आंच में दस मिनिट पाई एबे चिकेन टी आम प्राय हो आसला एबे मु एथिरे धनिया पत्र को पकई नहीं छे शेषरे आमे काजू बटा को दे दबा चिकेन टेस्ट बहुत ही बढ़िया आसीबो एबे चिकेन टी आमर रेडी सारी एबे एथरे मु गरम मसला को दे दी गार्निशिंग पाई आ ऊपर मु अल्प किछि धनिया पत्र को मध्य पकिए नै छी एबे रेडी हो गेला आमर चिकेन कसा आज रेसीपी आपको किपर लगेगा जब भल लगे एवं लाइक कर दिखाँ आम चैनल को यदि आप सब्सक्राइब करना सब्सक्राइब करना तेज देखा नेक्स्ट वीडियो से विदाय दिंटू नमस्कार।